ଡିଜିଟାଲ ଯୁଗରେ ଡିଜିଟାଲ ଦୁର୍ବୃତ୍ତ। କେତେ ଆଉ ତଳକୁ ଖସିବେ ଦୁର୍ବୃତ୍ତ? ମହିଳାଙ୍କ ଫଟୋକୁ ନେଇ କଲେ ବ୍ଲାକମେଲ। ଶାରୀରିକ ସମ୍ପର୍କ ରଖ, ନହେଲେ ଫଟୋ କରିଦେବୁ ଭାଇରାଲ। ବନ୍ଧା ହେଲେ ଯୁବକ, ମିଳିଲା ପୁଳା ପୁଳା ନଗ୍ନ ଫଟୋ ଓ ଭିଡିଓ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ। ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଯୁବତୀଙ୍କୁ କରୁଥିଲେ କାମ। ଧୀରେ ଧୀରେ ଭରସା ବଢ଼େଇ ଶାରୀରିକ ସମ୍ପର୍କ ଲାଗି ମନାଉଥିଲେ। ଯଦି ନ ମାନିଲେ, ତାପରେ ଆରମ୍ଭ ହୋଇଥିଲା ଦୁର୍ବୃତ୍ତଙ୍କ ଅସଲି ଖେଳ। ମହିଳାଙ୍କ ଫଟୋ ଭିଡିଓକୁ ନେଇ ଅଶ୍ଳୀଳ ଭିଡିଓ ସହ କରୁଥିଲେ ମୋର୍ଫିଂ। ସେହି ଅଶ୍ଳୀଳ ଭିଡିଓକୁ ମହିଳାଙ୍କୁ ପଠେଇ କରୁଥିଲେ ବ୍ଲାକମେଲ। କହୁଥିଲେ, ଶାରୀରିକ ସମ୍ପର୍କ ରଖ, ନହେଲେ ଭିଡିଓ କରିଦେବୁ ଭାଇରାଲ। ଇନଷ୍ଟାଗ୍ରାମରୁ ଜାଣିଥିଲି, ଯେହେତୁ ସେ ମୋ ଫ୍ରେଣ୍ଡର ଥିଲା। ତ ତା ସହିତ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଏ ତିନି ଜଣ ମିଶିକିରି ତା ସାଙ୍ଗରେ ମୋ ଫଟୋ ଭିଡ଼ିଓ ବି ଏଡ଼ିଟିଂ କରିକିରି ପକାଉଥିଲେ। ତ ମୋତେ ସେ ବାରମ୍ବାର ବି ମୋ ଘରକୁ ଆସିକିରି ଧମକ ଦେଉଥିଲା। ମୋ ମୋବାଇଲ ଛଡ଼େଇବା ସହିତ ମୋ ସିମ୍ ଫିମ୍ ନେଇକିରି ମୋତେ ବହୁତ ମାନେ ନିର୍ଯାତନା ଦେଉଥିଲା। ତ ସେଥିପାଇଁ ମୁଁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। ଏପରି କିଛି ଘଟଣାକୁ ନେଇ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାରେ। ବନ୍ଧା ହେଲେ ଯୁବକ। ଯୁବକଙ୍କ ମୋବାଇଲରୁ ମିଳିଛି ମାଳ ମାଳ ଯୁବତୀଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ। ଯୁବକ ତାର ତିନି ସାଙ୍ଗକୁ ନେଇ ସୋସିଆଲ ମିଡିଆରେ କରୁଥିଲା ଭିଡିଓକୁ ଭାଇରାଲ। ଅଭିଯୋଗ ପରେ ଗିରଫ କରିଛି ପୋଲିସ। ଯୁବକ ଜଣକ ହେଲେ କମଳ ବେହେରା। ପୋଲିସର ତଦନ୍ତ ଅନୁଯାୟୀ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରି ତାକୁ ପୁରୀ ବେଳାଭୂମିରୁ ଆରେଷ୍ଟ କରିଛି। ଡିଜିଟାଲ ଯୁଗରେ ଏଆଇକୁ ଠିକ୍ କାମରେ ବ୍ୟବହାର ନ କରି ଏପରି କାର୍ଯ୍ୟ ହେଉଥିବା ଯୋଗୁଁ ମହିଳା କେତେଦୂର ଯେ ସୁରକ୍ଷିତ, ଏହା ଦେଖିବାକୁ ବାକି ରହିଲା।